ନମସ୍କାର ବନ୍ଧୁ, ବାପି କ୍ରିଏସନ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ପଲଙ୍କ ଡିଜାଇନ, ପୁରା ସମ୍ପୂର୍ଣ୍ଣ ଆପଣମାନେ ଦେଖିପାରୁଥିବେ, ପୁରା ଫ୍ରଣ୍ଟରେ ଅଛି। ଯଦି ସିମ୍ପୁଲ କାମଟି ଭଲ ଲାଗିଥାଏ ତାହେଲେ ସେୟାର ନିଶ୍ଚିତ କରିବେ। ମାରିବେ, କାରଣ ଆମେ ଯେତେବେଳେ ନୂଆ ନୂଆ ଡିଜାଇନ୍ ନେବୁ ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ପଳେଇବ, ଆପଣମାନେ ଦେଖିବେ। ପ୍ଲସ୍ ଆପଣଙ୍କ ବନ୍ଧୁ ବାନ୍ଧବ ସାଙ୍ଗସାଥି ଯେଉଁମାନଙ୍କର ବି ଫଟୋ ଫଟୋ ଦେଖିବାକୁ ଇଚ୍ଛା କି କିଣିବାକୁ ଇଚ୍ଛା, ଆପଣମାନେ ତାଙ୍କ ପାଖକୁ ସେୟାର କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଡିଜାଇନ୍ଟା ସିମ୍ପୁଲ ଉପରେ, ଏବେ ଆଉ ଗୋଟେ ଡିଜାଇନ୍ ଅଛି ମୁଁ ଦେଖୁଛି, ଏବେ ସିମ୍ପୁଲ ଉପରେ ହେଇଛି କାମ ଦେଖିପାରୁଥିବେ। ଏ ସିମ୍ପୁଲ ଉପରେ ବି ହେଇଛି କାମ, ପଲଙ୍କ ଦୁଇ ଜଣ ପଲଙ୍କ ଦେଖିପାରୁଥିବେ ଆପଣ। ଯଦି ଆମ କାମଟା ଭଲ ଲାଗୁଥାଏ ଲାଇକ୍ କରିବେ ଆଉ ସେୟାର କରିକି ଜଣାନ୍ତୁ। ନିଶ୍ଚିତ କରିବେ, ନୂଆ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।